ଆରେ ବା ବୁଢ଼ୀ ମୁଁ ବିଟେ ତ ବେଲୁନରେ ଗୋଟେ ଘର ଉଡି ପାରୁଛି। ଚାଲୁନ ଆମେ ବି ଏମିତି ବେଲୁନ ଲଗେଇକି ଉଡିବା। ହଉ ହଉ ଚାଲୁ ସମସ୍ତେ ଆଗକୁ ଯାଇକି ଦୋକାନରେ 15-20ଟା ବେଲୁନ ଆଣିବା। ଆଉ ରୁହ ମୁଁ ଯାଉଛି ନେଇକି ଆସିବି। କଣ ମୁଁ ତ ଉଡୁନି। ଶୁଣେ ଡାଙ୍ଗ ଗୋଟେ କାମ କର, ତୁ ଏ ଛାତ ଉପରୁ ଯାଇ ଏ ପାଳଗଦା ଉପରୁ ଉଡେ। ହଉ ଠିକ ଅଛି, ମୁଁ ଛାତ ଉପରକୁ ଯାଇକି ଡେଉଛି। ये उड़िलानी काहे की मत्ते लगुची ए बलून रे उड़ी आपनी अल्ला ताले को बलून लाबा मेरे गैस बलून रे जो बलून ऊपर उठे सत्ते रे चंदू उंजे गैस बलून 40-50 टे आनीबू। हो जाउची ଡାଙ୍ଗ ଆସେ ଏଇ ବେଲୁନ ବାନ୍ଧିବା। ହଁ ହଁ ଏଥର ମୁଁ ଉଡ଼ିବି। ହଉ ବନ୍ଧୁ ଉଡ଼ିଲି ଆଲେ ଡାଙ୍ଗ ଉପଲକୁ ଉଠିଥିଲେ ଆମେ କରିକି ଦେଖିଲି। ଆରେ ଦେଖରେ ଡାଙ୍ଗ ଆହୁରି ଉପରକୁ ଉପରକୁ ଉଡ଼ିଲାଣି। ଆଲେ ଲତିଆ ତାଙ୍କ ବହୁତ ଉପଲକୁ ଉଠୁଛି, ତଳକୁ କେମିତି ଆଣିବା? ସତ କଥା ତ ରୁ ମୁଁ ଡରୁଛି। ଆରେ ଏତେ ଉଡି ଉଡି ପଳାଉଛି ଡାଙ୍ଗ, ଏ ଡାଙ୍ଗ ଆରେ ତଳକୁ ଡେଇଁ ପଡ଼, ଏ ଡେଇଁ ପଡ଼ ଡେଇଁ ପଡ଼। ଆରେ ଡେଇଁବ କେମିତି, ମୁଁ ଏତେ ଉପରକୁ ଆସିଗଲିଣି, ହେ ଭଗବାନ ମତେ ତଳକୁ ନିଅ ତଳକୁ ନିଅ, ମତେ ମତେ ଜୋରେ ଡର ଲାଗିଲାଣି। ବୋଲ ବାପା ଏ ବୋଉ ଏ ବୋଉ ଏ ବୋଲ ଏ ବୋଲ ଦିଦି ରୁ ରୁ ପାଟି କରୁନା, ଆମେ ଆସୁଛୁ ତୋ ପଛରେ, ଚାଲ ସମସ୍ତେ ତାକୁ ବାଡ଼ି ଦିଅ। ହଉ ଚାଲ ଚାଲ। ଆରେ ଧର ଧର ଉଡିଯିବ ରେ। ହେ ବଜାଲେ ଆଲେ ଏବେ ତଳ ତଳି ଆଲେ ଡାଙ୍ଗ। ଜାଣିଲୁ ବଂଶୀ ଭାଇ, ମୋର ପିଲାଦିନେ ସ୍ୱପ୍ନ ଥିଲା ମୁଁ ଗୋଟେ ପାଇଲଟ ହେବି ଆଉ ଆକାଶରେ ଉଡ଼ିବି। ମୋର ବି ସ୍ୱପ୍ନ ଥିଲା ରେ ବାପା, ହେଲେ ଆମ ବୟସ ତ ଗଲାଣି। ହଁ ପରା, ସ୍ୱପ୍ନ ସ୍ୱପ୍ନରେ ରହିଗଲା ସାର୍। ହେଲେ ମୋର ଏବେ ବି ସ୍ୱପ୍ନ ଅଛି ରେ ବାପା, ମୋ ଡାଙ୍ଗୁଆ ଦିନେ ପାଇଲଟ ହବ ଆଉ ଆକାଶରେ ଉଡ଼ିବ, ଆକାଶରୁ ସିଏ ମତେ ବାପା ବାପା ବୋଲି ଡାକୁଥିବ ରେ ବାପା। ଥାଉ ମ, ଏତେ ସ୍ୱପ୍ନ ଆଉ ଦେଖ ନା। ଆରେ ନାଇଁ ରେ, ମୁଁ ସତରେ ସ୍ୱପ୍ନ ଦେଖୁଛି, ହେଲେ ଦେଖ ମୋ ପୁଅ କେମିତି ଆକାଶରେ ଉଡୁଛି ଆଉ ମତେ ବାପା ବାପା ବୋଲି ଡାକୁଛି। ଆରେ ତୋ ସ୍ୱପ୍ନ ମୋ ଆଖିକୁ ବି ଦେଖାଯାଉଛି। ଦେଖିଲୁ ତ, ଏବେ ବି ସ୍ୱପ୍ନ ଦିନେ ପୁରା ହବ ରେ ବାପା। ଆରେ ବଂଶୀ ଭାଇ, ଏଇଟା ସ୍ୱପ୍ନ ନୁହଁ ରେ, ତୋ ସତରେ ଆକାଶରେ ଉଡୁଛି। ହଁ ଏବେ ବି ମୋ ସ୍ୱପ୍ନ ପୁରା ଜୀବନ୍ତ ଲାଗୁଛି,
দেখ সে কেমিতি মতে বাপা বাপা বলে ডাকুছি বাপল। আরে এটা সাতটাটা উলুটি এ এ বংশি ভাই এ ভালরে দেখে তো পুয়া উপরে উলুটি বাবা বাবা মতো বাঁচা বাবা বাবা মু পড়ি দি বাবা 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 কিন্তু কিন্তু দৌড়নে দৌড়নে কিছু হবনি ইংরে অন্ন চুপরে আ আরে সতরে না কোন মো পুয়া ডাঙ্গুয়া উপরকো কেমিতি গলা ये पिला माने बोधे सब ये खेचड़ बुद्धि कर छतिए हो अरे ए डांगो ए ए बेटा ए अरे देखो तो कौन रे अरे दिसो ने आनो रे ए আরে ধর তাকু রে ধরি পালুন না কোন মু যায় আরে কলি কোন করছো তো পুয়াকু বন্টা ¡Gracias!
ଡେଙ୍ଗୁ ଡେଙ୍ଗୁ ଶୁଣୁ, ତୁ ଗୋଟେ ବେଲୁନ ଛିଡ଼େଇ ଦେ। ନାଟେ ଭାଇ ନାଟେ ଭାଇ, ତୋରି ବୁଦ୍ଧିରେ ପଡି ଆଜି ମୋର ଏଇ ଅବସ୍ଥା। ଯଦି ବ୍ୟସ୍ତ ହୁଅନି, ଗୋଟେ ବେଲୁନ ଛିଡ଼େଇ ଦେ, ତୋଳୁ ଖୁସିବୁ। ହଉ ହଉ ହଉ, ମୁଁ ଛିଡ଼ାଉଛି। ଆରେ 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 ଆରେ, ନଈ ଭିତରକୁ ପଳେଇଲେ ରେ, ନଈ ଭିତରକୁ ପଳେଇଲେ। କକା ବେତା ହୁଅଲି, ଲତିଆ ତାକୁ ନେଇ ଆତିଅ। ଡେଙ୍ଗୁ ଡେଙ୍ଗୁ, ମୋ ହାତ ପୋନି, ଯଦି ଆଉ ଗୋଟେ ବେଲୁନ ଛିଡ଼େଇ ଦେ। ହଉ ହଉ, ଆଉ ଗୋଟେ ଛିଡ଼େଇ ଦଉଛି। ଦେଖିଲ ତ ଛୁଆ ମାନେ, ତମେ ମାନେ ଏମିତି କାମ କେବେ କରିବନି। ଏଇଟା କେବଳ ମନୋରଞ୍ଜନ ପାଇଁ ଥିଲା। ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଡ ଆପ୍ ଆପଣଙ୍କ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋର୍‌ରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର୍ ଓ ଆର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର୍ କରିବା ବହୁତ ସହଜ, ରେଫର୍ କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫିକାର୍ଡ଼ରେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି, ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ଼ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟର ମଜା ନିଅନ୍ତୁ। ଡେସ୍କ୍ରିପ୍ସନ୍‌ରେ ଲିଙ୍କ୍ ଅଛି।